25 ଲୋକରେ ସଭା କି ହେବ, ହାତ ମଳି ମଳି ଜୀବନ ଯିବ, ସରକାର ଆମକୁ ଅନୁମତି ଦିଅ, 300 ଲୋକକୁ ଅନୁମତି ଦିଅ, ଏଭଳି କିଛି ପ୍ରତିବାଦ କରି ଆଜି ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟରେ ବସୁଛନ୍ତି ଗଞ୍ଜାମ ଜିଲ୍ଲା କେଟରିଂ ମାଲିକ ସଂଘ ଏବଂ ଟେଣ୍ଟା ହାଉସ୍ ମାଲିକ ସଂଘ ଲାଇଟ୍ ଏଡ଼ଭାନ୍ସ ସଂଘ। ତାଙ୍କର ଅଭିଯୋଗ ହେଲା ଯେ କରୋନା ମହାମାରୀ ଯେଉଁଠି ଭାବେ ସମଗ୍ର ରାଜ୍ୟ ତଥା ଦେଶ ପ୍ରଭାବିତ ହେଲା, ଏମାନେ ବି ମଧ୍ୟ ସେଥିରୁ ବର୍ତ୍ତି ପାରିନାହାନ୍ତି। ଯେତେବେଳେ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିଲା, ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି ଭାବେ ଆଗରୁ ଯେମିତି ଥିଲା ଯେ 25 ଜଣଙ୍କ ବିବାହ କାର୍ଯ୍ୟ ହେଉ କିମ୍ବା ସଭା କାର୍ଯ୍ୟର ଅନୁମତି ପ୍ରଦାନ କରିବ, ସେମାନଙ୍କୁ ମଧ୍ୟ ଅନୁମତି ମିଳିଥିବା ପ୍ରଶ୍ନ, କିନ୍ତୁ 25 ଜଣ ଯେଉଁ ଅନୁମତି ପଡ଼ିଲା ସେଥିରେ ଏମାନଙ୍କର ପେଟ ପାଟଣା ପୁରୁନାହାନ୍ତି, କାହିଁକିନା କମ୍ ସଂଖ୍ୟକ ଲୋକ ହେବାରୁ ପଇସା ମଧ୍ୟ କମ୍ ମିଳୁଛି। ତେଣୁ ଏମାନଙ୍କର ଅଭିଯୋଗ ହେଲା ସେମାନଙ୍କୁ 300 ଲୋକ ଅନୁମତି ପ୍ରଦାନ କରୁଛୁ। ତ ସିଧାସଳଖ ଭାଇ ପ୍ରତିକା ନେବା, ସେମାନଙ୍କ କ'ଣ ରହିଛି ଅଭିଯୋଗ, ଆଜ୍ଞା ଅଭିଯୋଗ କ'ଣ? ଆଜି କ'ଣ ଆଜି ଆମେ ଆଜ୍ଞା ଏ ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା ଆମର ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା ଏବେ ବର୍ତ୍ତମାନ ଆଜ୍ଞା ସରକାରଙ୍କ କୋଭିଡ଼ ନିୟମ ବହୁତ କୋହଳ କରାଯାଇଛି ଆଜ୍ଞା, ବହୁତ କିଛି ଜିନିଷରେ ବହୁତ ସେ ଜାଗାରେ କୋହଳ କରାଯାଇଛି, ମାତ୍ର ଆମ ପାଇଁ ଆଜ୍ଞା କୌଣସି କୋହଳର ନିୟମ ଏବେ ଯାଏଁ ହେଇନି। ଆମ ଟେଣ୍ଟ ଲାଇଟ୍ କ୍ୟାଟରିଂ ଆସୋସିଏସନ୍ ପାଇଁ କୌଣସି ପ୍ରକାର କୋହଳ ନିୟମ କୋହଳ ନୀତି ସରକାର କରିନାହାନ୍ତି, ଯାହାଦ୍ୱାରା ଆମର ଆଜ୍ଞା ପାଖାପାଖି ଆଜ୍ଞା ଗଞ୍ଜାମ ଓନର୍ସ ଆସୋସିଏସନ୍ ଟେଣ୍ଟ ଲାଇଟ୍ ଫ୍ଲାୱାର କ୍ୟାଟରିଂ ମଣ୍ଡପ ତରଫରୁ ଏକତ୍ରିତ ହୋଇ ଆମର ପାଖାପାଖି 70-75 ହଜାର ଲୋକ ଏଇ ଲାଇନ୍ରେ ପ୍ରଭାବିତ ହୋଇଛନ୍ତି, ଯିଏ ଜୀବିକା ପୁରାପୁରି ହରାଇ ଦେଇଛନ୍ତି ଆଉ ଆର୍ଥିକ ସଙ୍କଟରେ ଚାଲିଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ଆମେ ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଆଜ୍ଞା ଦେଖାଯଦି ଯେଉଁଭଳି ଭାବେ ସରକାରଙ୍କ ଅନୁମତି ମିଳିଲା ଅଗଷ୍ଟ ମାସର ଗାଇଡ଼ଲାଇନ୍ ଅନୁସାରେ ଏ 25 ଜଣଙ୍କ ଅନୁମତି ଦିଆଗଲା, ଆପଣ ଯେତେବେଳେ ଯାଉଛନ୍ତି କି ବିବାହ ହେଉ କି ବର୍ତ୍ତ ହେଉ 25 ଜଣଙ୍କୁ, କ'ଣ ସବୁ ଅସୁବିଧା ହେଉଛି, କେତେ ଟଙ୍କା ମିଳୁଛି? ଆମର ଯେଉଁ 25 ଲୋକ ଦେଇଛନ୍ତି ସରକାର, ସେ 25 ଲୋକରେ ତାଙ୍କର ଫ୍ୟାମିଲି ମେମ୍ବର ଆଣ୍ଡ ଫଟୋଗ୍ରାଫର ଆଉ ପୁରୋହିତଙ୍କୁ ନେଇକି 25 ଲୋକ ହୋଇଯାଉଛି, ଅନ୍ୟ କୌଣସି ଗେଷ୍ଟ ଆସିପାରୁନାହାନ୍ତି। ତା ସହିତ ଆମର କ'ଣ ହେଉଛି, ଫୁଡ଼୍ ପାର୍ସଲ ବ୍ୟବସ୍ଥା ଅଛି, ଫୁଡ଼୍ ପାର୍ସଲ ବ୍ୟବସ୍ଥାରେ ଯିଏ ବାହାରୁ ଆସନ୍ତି ସେମାନେ ଫୁଡ଼୍ ପାର୍ସଲ ନେଇ ଖାଇବା ବହୁତ ଅସୁବିଧା ହେଉଛି। ତା ସହିତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନେ ବି ବହୁତ ଆମେ କାମ ରଖିପାରୁନୁ, ଯେହେତୁ 25 ଲୋକରେ ଆମେ କେତେ ଇନକମ୍ କରିବୁ, କେତେ ଟଙ୍କା ଷ୍ଟାମ୍ପ ଦେବୁ, ସେଥିପାଇଁ ଆମେ ସାର୍ଙ୍କୁ କହିବାଇଛୁ ଯେ ଆମର 300 ଲୋକ କରାଯାଉ। 300 ଲୋକକୁ ଅନୁମତି ଆପଣ ମାଗୁଛନ୍ତି, ସରକାର ଆପଣଙ୍କ କଥା ଶୁଣିବେ? ଆମେ ଭାବୁଛୁ ନିହାତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ ଗୁହାରି ନିହାତି ନିଶ୍ଚିତ ଭାବେ କିଛି ନା କିଛି ଶୁଣିଛନ୍ତି ଆଉ ସମସ୍ତଙ୍କୁ କିଛି କୋହଳ କରାଯାଇଛି ନିଜ ନିଜ ବ୍ୟବସାୟ ଉପରେ। ତ ଆମେ ବି ଏଇ ଯେଉଁ ବ୍ୟବସାୟ ଉପରେ, ବାହାଘର ବ୍ୟବସାୟ କିମ୍ବା ଭୋଜି ବ୍ୟବସାୟରେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ତାଙ୍କ ଉପରେ ସେ ବ୍ୟବସାୟ ଉପରେ ନିର୍ଭରଯୋଗ୍ୟ, ଆମେ ବି ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆମର ଜିନିଷଟା ଟିକେ ଶୁଣିବେ, କଥାଟା ଦୁଃଖଟା ଶୁଣିବେ ଆଉ ଆମ ପାଇଁ କିଛି ନୀତି ଟିକେ କୋହଳ କରିବେ। ଆଜ୍ଞା ଆଗେ ଦେଖିବେ ଯଦି ଆପଣମାନେ 1000 ଲୋକ ହେଉ କି 2000 ଲୋକ ପାଇଁ ଆପଣ କ୍ୟାଟରିଂ ସବୁ ଯୋଗାଇ ଦେଉଥିଲେ, ବର୍ତ୍ତମାନ 25 ଜଣ କେତେ ଅସୁବିଧା? ଆଜ୍ଞା ବହୁତ ଅସୁବିଧା ହେଉଛି ଆଜ୍ଞା, ଆଜି ସରକାରଙ୍କ ନିୟମ ମାନି ଆମେ 18 ମାସ ଦୀର୍ଘ ଅପେକ୍ଷା କରିଛୁ, ଏଇ 18 ମାସ ପରେ ସମସ୍ତଙ୍କର ସବୁ ସଂସ୍ଥା ଯାକ କୋହଳ କରାଗଲା, କିନ୍ତୁ ଆମର ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ଫୁଲ ମଣ୍ଡପ ସମସ୍ତଙ୍କର ଦୁଃଖ ସରକାର ଆଜି ଶୁଣିପାରିଲେନି। ଆଜି ଏ ଅଭିଯୋଗ କରିବାର କାରଣ ଅଛି, ଆଜି ଆମେ ନିରବ ପ୍ରାର୍ଥନା କରୁଛୁ ସରକାରଙ୍କୁ, ଏଇ ଆମର ଦୁଃଖ ଦୂର କରିବେ, 25 ଲୋକରୁ 300 ଲୋକ କରିବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ଯେଉଁଭଳି 25 ଲୋକ ପନି ମଳୁଛନ୍ତି ତାକୁ ଯଦି ସରକାର ନେଇକରି ପୁରା 300 ଲୋକକୁ ଅନୁମତି ଦେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି, ଯାହାର ପ୍ରତିଫଳିତ ଦେଖିବା ଦେଉଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟ ଆସିଛନ୍ତି, ଘେରାଉ କରୁଛନ୍ତି ଯେ ଯେଉଁଭଳି ଭାବେ ସେମାନଙ୍କୁ ସରକାର ଅନୁମତି 300 ଲୋକ ପାଇଁ ପ୍ରଦାନ କରୁଛନ୍ତି, ତାଙ୍କ ଏଥିରେ ଯେଉଁ 25 ଜଣରେ ଚଳିବା କଷ୍ଟକର ହୋଇପଡ଼ିଛନ୍ତି ସେମାନେ ଅଭିଯୋଗ କରିଥିଲେ। ଛତ୍ରପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।